ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, କ'ଣ ରହିଛି ସେଥିରେ, ଏଲିଜିବିଲିଟି କ୍ରାଇଟେରିଆ କେମିତି, ଆପଣ ଆବେଦନ କରିବେ, ତାର ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫରମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବଲଟ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଓଡ଼ିଶା ଜବଲଟ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ କହିପାରିବେ, ଏହାକୁ ଶିକ୍ଷା ସହାୟକ ଆଗରୁ କୁହାଯାଉଥିଲା। କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ରହିଛି ଆଡ଼ଭର୍ଟାଇଜମେଣ୍ଟ, ଯେଉଁଥିରେ କି ଟୋଟାଲ ପୋଷ୍ଟ ପାଇବେ 57 ଭ୍ୟାକେନ୍ସି ମୋଟ ଉପରେ ରହିଛି, ଏବଂ ପ୍ଲସ୍ ଟୁ ସାଇନ୍ସ ସିଟି ତାଙ୍କ ପାଇଁ ରହିଛି 11, ଯେଉଁଥିରେ କି ୟୁ ଆର୍ ଅନିରିଜର୍ଭ ରହିଛି 8, ଏସ୍ସିମାନଙ୍କ ପାଇଁ ରହିଛି 3, ଯେଉଁ ୟୁ ଆର୍ ଅନିରିଜର୍ଭ ରହିଛି ସେଥିରେ ଅଲ୍ କାଷ୍ଟର ପିଲା ଇଲିଜିବୁଲ୍ ଆବେଦନ କରିପାରିବେ। ନେକ୍ସଟ ରହିବ ପ୍ଲସ୍ ଟୁ ଆର୍ଟ୍ସ ବା କମର୍ସ ସିଟି, ସେଥିରେ ରହିଛି ଆପଣଙ୍କର 7 ଭ୍ୟାକେନ୍ସି, ଯେଉଁଥିରେ କି ୟୁଆର୍ରେ ସବୁ ରହିଛି, ସବୁଗୁଡ଼ିକ ଅନିରିଜର୍ଭ ରହିଛି, ଯେଉଁଥିରେ କି ଅଲ୍ କାଷ୍ଟର ପିଲା ଇଲିଜିବୁଲ୍ ଆବେଦନ କରିବେ। ନେକ୍ସଟ ରହିବ ଆପଣଙ୍କର ବିଏସ୍ସି ବିଏଡ୍, ସେଥିରେ ମୋଟ ଉପରେ 20 ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଅନିରିଜର୍ଭ ରହିଛି 7, ଏସ୍ସିବିସିମାନଙ୍କ ପାଇଁ ରହିଛି 2, ଏସ୍ଟିରେ ରହିଛି 9, ଏସ୍ସିରେ ରହିଛି 2 ଭ୍ୟାକେନ୍ସି ମୋଟ ଉପରେ। ନେକ୍ସଟ ରହୁଛି ବିଏ ବିଏଡ୍ ଲାଙ୍ଗୁଏଜ୍ ବା ଓଡ଼ିଆ କହିପାରିବେ, ଯେଉଁଥିରେ କି ମୋଟ ଉପରେ 19 ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ୟୁଆର୍ରେ 7, ଏସ୍ସିବିସିରେ 2, ଏସ୍ଟିମାନଙ୍କ ପାଇଁ ରହିଛି 5, ଏସ୍ସିରେ ରହିଛି 5 ପଦବୀ ମୋଟ ଉପରେ ରହିଛି। ନେକ୍ସଟ ହେଉଛି ଏଥିରେ କେଉଁମାନେ ଆବେଦନ କରିବେ, ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍ ଏଠି ଆବେଦନ କରିପାରିବେ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ, ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ କେଉଁଝର ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ, ଯଦି ଆପଣ ଏଥିପାଇଁ ଇଲିଜିବୁଲ୍ ହେଉଛନ୍ତି ଆପ୍ଲାଏ ମୋଡ଼ ରହିବ ଅଫ୍ଲାଇନ୍। ଅଫ୍ଲାଇନ୍ କହିଲେ ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସ୍ରେ ଆବେଦନ କରିବେ। ଆପ୍ଲିକେସନ୍ ଫି କଥା ଯଦି କହିବି 100 ରହିଛି, ଜେନେରାଲ୍ ଏସ୍ସିବିସି ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100, ଯେଉଁଟାକି ସେମାନେ ବ୍ୟାଙ୍କ ଡ୍ରାଫ୍ଟ କରିପାରିବେ, ଏବଂ ଏସ୍ସି ଏସ୍ଟି ପିଏଚ୍ ଅଲ୍ କାଟେଗୋରି ଓମେନ୍ ଯେଉଁଟା ଫିମେଲ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଏବଂ ଆବେଦନର ଶେଷ ତାରିଖ ରହିବ 10/4/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ ରହିବ ଦ ଡିଷ୍ଟ୍ରିକ୍ଟ ୱେଲ୍ଫେୟାର୍ ଅଫିସର କେଉଁଝର, ପିନ୍ 7580001। ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ ରହିବ ମେରିଟ୍ ବେସିସ୍, ଅର୍ଥାତ୍ ଆପଣ ଯେଉଁ ପରସେଣ୍ଟେଜ୍ ରଖିଛନ୍ତି ସେ ପରସେଣ୍ଟେଜ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ, ଯାହାର ହାଇ ପରସେଣ୍ଟେଜ୍ ତାକୁ ଫାଷ୍ଟ, ତା'ପରେ ଦେନ୍ ନେକ୍ସଟ ହେଉଛି ଆପଣଙ୍କର ସାଲାରୀ, ସାଲାରୀ ଜାଣିଛନ୍ତି 7,400 ପର୍ ମନ୍ଥର ସାଲାରୀ, ଦେନ୍ ଆପଣଙ୍କର 6 କଣ୍ଟ୍ରାକ୍ଚୁଆଲ, ତା'ପରେ ଆପଣ ରେଗୁଲାର ହୋଇପାରିବେ। ବୟସୀମା ରହିବ କାଉଣ୍ଟ ହେବ 1/3/2019 ସୁଦ୍ଧା ବୟସୀମା ହିସାବ କରିବେ, ଯେଉଁଟାକି ଜେନେରାଲ୍ମାନଙ୍କ ପାଇଁ ରହିବ 18-35, ଏସ୍ସି ଏସ୍ଟି ଏସ୍ସିବିସି ଅଲ୍ କାଟେଗୋରି ଓମେନ୍ମାନଙ୍କ ପାଇଁ ରହିବ 18-40, ପିଏଚ୍ କାଟେଗୋରିମାନଙ୍କ ପାଇଁ ରହିବ 18-45, ଇଏ ରହିବ ଆପଣଙ୍କର ବୟସୀମା। ନେକ୍ସଟ ହେଉଛି ଆପଣଙ୍କର କ୍ୱାଲିଫିକେସନ୍, କ୍ୱାଲିଫିକେସନ୍ ଦେଖନ୍ତୁ ପ୍ଲସ୍ ଟୁ ଆର୍ଟ୍ସ କମର୍ସ ବା ପ୍ଲସ୍ ଟୁ ସାଇନ୍ସ ସିଟି ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ହାୟର ସେକେଣ୍ଡାରୀ ଅର୍ଥାତ୍ ପ୍ଲସ୍ ଟୁ ପାସ୍ କରିଥିବେ, ୱିଥ୍ ଆଟ୍ଲିଷ୍ଟ 50% ମାର୍କ ଆଗ୍ରିଗେଟ୍ ଉପରେ ରଖିଥିବା ଦରକାର, ଏବଂ 2 ଡିପ୍ଲୋମା ଇନ୍ ଏଜୁକେସନ୍ ଅର୍ଥାତ୍ ସିଟି କରିଥିବେ ଯଦି ଆପଣ ଏଥିପାଇଁ ଇଲିଜିବୁଲ, ଅର୍ଥାତ୍ ଆର୍ଟ୍ସ କମର୍ସ ପାଇଁ ଯଦି କରୁଛନ୍ତି ଆପଣ ପ୍ଲସ୍ ଟୁ ଆର୍ଟ୍ସ କିମ୍ବା ପ୍ଲସ୍ ଟୁ କମର୍ସ ପାସ୍ କରିଥିବେ, ତା ସହିତ ସିଟି କରିଥିବେ। ଯଦି ସାଇନ୍ସ ପାଇଁ ଆବେଦନ କରୁଛନ୍ତି ପ୍ଲସ୍ ଟୁ ସାଇନ୍ସ ପାସ୍ କରିଥିବେ ଏବଂ ସିଟି କରିଥିବେ, ଏବଂ ଆଗ୍ରିଗେଟ୍ ଉପରେ 50% ମାର୍କ ନିହାତି ଭାବରେ ରହିଥିବା ଦରକାର ଜେନେରାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏବଂ 45% ରହିବ ଏସ୍ସି ଏସ୍ଟି ଏସ୍ସିବିସି ପିଏଚ୍ମାନଙ୍କ ପାଇଁ ରହିବ 45% ଆଗ୍ରିଗେଟ୍ ଉପରେ ମାର୍କ। ନେକ୍ସଟ ରହୁଛି ଆପଣ ଏଇଥିରେ ହାୟର ସେକେଣ୍ଡାରୀ ୱିଥ୍ ଆଟ୍ଲିଷ୍ଟ 50% ମାର୍କ, 2 ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍, ଯେଉଁ ସେମାନେ ବି ଇଲିଜିବୁଲ୍ ଆବେଦନ କରିପାରିବେ, କିମ୍ବା ଆପଣ ଗ୍ରାଜୁଏସନ୍ କରିଥିବେ ଯଦି ତା ସହିତ 2 ଡିପ୍ଲୋମା ଇନ୍ ଏଜୁକେସନ୍ ଯଦି ବି କରିଛନ୍ତି ଆପଣ ଏଥିପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। କିନ୍ତୁ ଆପଣ ଓଟିଇଟି ପେପର୍ 1 କମ୍ପଲସରି ପାସ୍ କରିଥିବା ଦରକାର, ଓଟିଇଟି ପେପର୍ 1 ଯଦି ପାସ୍ କରିନାହାନ୍ତି ଆପଣ ଏଥିପାଇଁ ଇଲିଜିବୁଲ୍ ନୁହଁ, ଆବେଦନ କରିପାରିବେ ନାହିଁ। ନେକ୍ସଟ ରହୁଛି ଆପଣଙ୍କର ବିଏ ବିଏଡ୍ ବା ବିଏସ୍ସି ବିଏଡ୍ ପାଇଁ ଯେଉଁମାନେ ଆବେଦନ କରିବେ ତାଙ୍କର ଗ୍ରାଜୁଏସନ୍ ଆଟ୍ଲିଷ୍ଟ 50% ମାର୍କ ଆଣ୍ଡ 1 ବ୍ୟାଚଲର୍ ଇନ୍ ଏଜୁକେସନ୍, ଅର୍ଥାତ୍ ଆପଣ ଗ୍ରାଜୁଏସନ୍ କରିଥିବେ ତା ସହିତ 50% ମାର୍କ ନିହାତି ଭାବରେ ରହିଥିବା ଦରକାର। 50% 45% ଏସ୍ସି ଏସ୍ଟି ଏସ୍ସିବିସି ପିଏଚ୍ମାନଙ୍କ ପାଇଁ ରହିବ, ଏବଂ ବିଏଡ୍ କରିଥିବେ କିମ୍ବା ଗ୍ରାଜୁଏସନ୍ ୱିଥ୍ 1 ସ୍ପେଶାଲ ଏଜୁକେସନ୍ ଯେଉଁ ତାକୁ କରିଛନ୍ତି ବି ଯଦି ଇଲିଜିବୁଲ୍, କିମ୍ବା ଆପଣ ପ୍ଲସ୍ ଟୁ ପାସ୍ କରିଥିବେ ହାୟର ସେକେଣ୍ଡାରୀ, ତା ସହିତ 50% ଆଗ୍ରିଗେଟ୍ ଉପରେ, ଏବଂ 4 ବିଏ ବିଏଡ୍ ବା ବିଏସ୍ସି ବିଏଡ୍ କୋର୍ସ କରିଥିଲେ ବି ଆବେଦନ କରିପାରିବେ, ଏବଂ ଓଟିଇଟି ପେପର୍ 2 କମ୍ପଲସରି ପାସ୍ କରିଥିବା ଦରକାର, ତ ଏଥିପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ନେକ୍ସଟ ରହିବ ଆପଣଙ୍କର ଡକୁମେଣ୍ଟସ୍, ଏଥିପାଇଁ କ'ଣ କ'ଣ ଦରକାର ହେବ ଡକୁମେଣ୍ଟସ୍ ଦେଖନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ଆପଣଙ୍କର କ୍ୱାଲିଫିକେସନ୍ ଯାହା ବି ଅଛି ସବୁଗୁଡ଼ିକ ଜେରେକ୍ସ ଦେବେ,
सबगुड़ी सेल्फ अटेस्टेड करेंगे। ओटीटी पास सर्टिफिकेट जेरक्स देते सेल्फ अटेस्टेड करेंगे। रेसीडेंशियल सर्टिफिकेट जेरक्स देते कास्ट सर्टिफिकेट भी जेरक्स देते एम्प्लॉयमेंट रजिस्ट्रेशन कार्ड देते आपड़ एम्प्लॉयमेंट रजिस्ट्रेशन सर्टिफिकेट ताको भी जेरक्स देते सेल्फ अटेस्टेड करेंगे। वन रिसेंट पासपोर्ट साइज कलर फोटो देते ऊपर सिग्नेचर करेंगे। वन आफिडेविट देते आपड़ से ही डिस्ट्रिक्ट आवेदन करवल तो तार गोटे आफिडेविट देते जोटा कि ओरिजिनल देते जेरक्स कॉपी आपको निज पाखे गोटे जेरक्स को रखिदे बैंक ड्राफ्ट जो मानी रही बैंक ड्राफ्ट ओरिजिनल देते ये थिला डिटेल्स इनफर्मेशन डिस्क्रिप्शन ले आम पीडीएफ लिंक सहित ऑफिशियल वेबसाइट रो लिंक देदेबु लिंक रे क्लिक करके आप डिटेल्स इनफर्मेशन पारे ये भिडियो बास पुणी किसी एमती लाटेस्ट जॉब इनफर्मेशन लेकिन आपण मानक आसबू से पर्यटन विदाय नौ नमस्कार।